ତ ଆଉଥରେ ମୁଁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ଆଜି ହେଉଛି ଗୋଟେ ବହୁତ ଭଲ ଦିନ। ଆଜି ଦେଖିବା ଆମ ଘରେ କ'ଣ ଚାଲିଛି ଆଉ ସମସ୍ତେ କ'ଣ ସବୁ କରୁଛନ୍ତି, ଆଉ ଆଜିର ରେସିପି ବି ଗୋଟେ ସ୍ପେଶାଲ୍ ଅଛି। ତ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ, ଅଧାରୁ ଜମା ବି ଛାଡ଼ିବେନି। ତ ଏଠି ମୁଁ ଆଗରୁ ଯେହେତୁ ସକାଳୁ ଖାଇ ଦେଇଥିଲି, ତ ଏଠି ମୋ ଦୁଇ ଭଉଣୀ ଏଠି ଖାଉଛନ୍ତି। ତ ଏଠି ମାନେ ଲଚ୍ଛା ଖାଉଛନ୍ତି, ମାନେ କ୍ଷୀର, ଗରମ କ୍ଷୀରରେ ଏଇଟା ମାନେ କାଢ଼ିକି ଗୋଟେ ଜାଗାରେ କାଢ଼ିଦେବେ ଗରମ କ୍ଷୀରକୁ, ମାନେ ଉଷୁମ କ୍ଷୀର ଯାହା ବି। ଆଉ ଲଚ୍ଛା ତ ସବୁ ଷ୍ଟୋରରେ ଆଭେଲେବୁଲ୍, ଆଉ ଲଚ୍ଛା ଟିକେ ପକାଇ ଦେଇକି ଆରାମସେ ଖାଇପାରିବେ। ତ ଆଜି ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ରୋଷେଇ ହେଇଛି। ଏଠି ତ ଦେଖିପାରୁଛନ୍ତି, ଏଠି ଭେଣ୍ଡି, ମାନେ ମୋ ଫେଭରେଟ୍ ଯେଉଁଟା ପରିବା ଭିତରୁ ମୋ ଫେଭରେଟ୍ ହେଉଛି ଭେଣ୍ଡି। ଆଉ ଡାଲି, ଆଜି ମୁଗ ଡାଲି ବି ହେଇଛି। ଆଉ ସେଇଟା ବହୁତ ସେଇଟା ବି ମୋର ଡାଲି ଭିତରୁ ସେଇଟା ହେଉଛି ମୋ ଫେଭରେଟ୍। ଆଉ ଏଠି ପିଆଜ ଭଜା ହେଇସାରିଲାଣି, ପିଆଜ ଲଙ୍କା ଦିଆ ହେଇକି। ନର୍ମାଲ୍ ତ ଭେଣ୍ଡି ଭଜା ସମସ୍ତେ କରନ୍ତି, ସେଥିପାଇଁ ମୁଁ ଏଇଟା ଦେଖେଇନି ଏତେ ଭଲସେ। ତ ଏଠି ଭେଣ୍ଡି କଟା ହେଇଥିଲା ଯେଉଁ ପକା ହେଇଗଲା, ତ ସେଥିରେ କିଛି ଇଏ ନାହିଁ, ଖାଲି ପିଆଜ ଫିଆଜ ଟିକେ ପଡ଼ି, ଲଙ୍କା ଟିକେ ପଡ଼ି, ଟମାଟୋ ଟିକେ ପଡ଼ି ହେଇଯାଏ। ତାପରେ ଏଠି ଭେଣ୍ଡି ପକାଇ ଦେଲା ପରେ ତାକୁ ଟିକେ ଭଲସେ ପୁଣି ଫ୍ରାଏ କରିବେ। ଲୁଣ ଟିକେ ପକାଇବେ ସ୍ୱାଦ ଅନୁସାରେ, ଯେତିକି ବି ଦରକାର ସେତିକି ଅନୁସାରେ ଆପଣ ଲୁଣ ବି ପକାଇବେ, ହଳଦୀ ବି ପକାଇବେ। ଆଉ ଏଠି ମୁଁ ଆଗ ଆଳୁ ପକାଇ ଦେଉଛି। ଆପଣଙ୍କୁ ଯଦି ଭେଣ୍ଡି ଆଳୁ ଭଜା ଭଲ ଲାଗେ, ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଯେଉଁ ଭେଣ୍ଡି ଆଉ ଆଳୁ ସବୁ ବାବାର ମୋର ମିଶିକି କାଟିକି ପକେଇଛୁ। ଖାଲି ମମି ଏଥିରେ ଭିଡ଼ିଓ ମାନେ ଏମିତି ପକା ହେଇକି ଦେଖୁଛନ୍ତି, ହେଲେ ଆମେ ସବୁ ସରୁ ସରୁ କରିକି ପୁରା ପରଫେକ୍ଟ କାଟିକି ଦେଇଛୁ। ଯେମିତିକି ମୁଁ କହିଥିଲି, ଏଠି ଲୁଣ ପଇଲା ଆଉ ଆପଣ ହଳଦୀ ବି ପକାଇବେ। ଆଉ ଆପଣଙ୍କୁ ଭେଣ୍ଡିର ଯେଉଁ ଆଇଟମ୍ଟା ଭଲ ଲାଗେ, ମୋତେ ନିଶ୍ଚୟ ଜଣାଇବେ, ମୁଁ ସେଇଟା କରିକି ବି ଆପଣଙ୍କୁ ଦେଖାଇ ପାରିବି। ତ ଏଠି ମୁଁ ଏଠି ଲୁଣ ପକା ହେଇଯାଇଛି ଆଉ ହଳଦୀ ପକା ହେବ ଏବେ। ଆମ ଆଡ଼େ ତ ବର୍ଷା ଚାଲିଛି। ଆଜି ଯେହେତୁ ଟିକେ ଛୁଟି ଥିଲା, ତ ଆମେ ଏଇଠି ଖେଳୁଥିଲୁ ବସିକି ସମସ୍ତେ ବାବାଙ୍କ ସହିତ। କଣ କାମ ପ୍ୟାଣ୍ଟ ସାର୍ଟ ବତୁରା ହେଇ ସଫା ହବ। ଆପଣଙ୍କୁ ଯଦି ଏଇ ଖେଳଟି ଜଣା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମମି ହେଲ୍ପ କରିବ। ମମି ହେଲ୍ପ, ସେ କହିବେ ପାଟି କରିଦେ, ମୁଁ ହେଲ୍ପ ତୁ ଯାହା କହିବେ ଆଉ ତମେ ଯୋଉଟା ହେଲ୍ପ କରିବ। ୱାନ୍। ବାବା ଯେହେତୁ ଘରେ ରହୁନାହାନ୍ତି ବେଶୀ ସମୟ, ତ ସେଥିପାଇଁ କି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାହେଉଛି। ଆଉ ଏଠି ଯେଉଁ ହଳଦୀ ପକାଇକି ତାପରେ ତାକୁ ଟିକେ ବନ୍ଦ କରିଦେଇଥିଲୁ, ମାନେ ଘୋଡ଼ଣା ଦେଇଦେଇଥିଲୁ। ଆଉ ଏଠି ମୁଗ ଡାଲି ପକାଇବା ପାଇଁ ମୁଗ ଯେଉଁଟା ପ୍ରେସର୍ କୁକର୍ରେ ପକାଇଦେଲୁ ଭଲସେ ଧୋଇକି, ଆଉ ପ୍ରେସର୍ କୁକର୍ରେ ବସେଇଦେଲେ। ତ ତାକୁ ଭଲସେ ଧୋଇବେ, କାରଣ ତାରେ ବହୁତ ଗୋଡ଼ି ଥାଏ। ଆଉ ତାକୁ ଭଲସେ ଗଡ଼େଇ ଦେବେ, ତାପରେ ତାକୁ ଭଲସେ ଧୋଇକି ତାପରେ ତାକୁ ଆପଣ ପ୍ରେସରରେ ବସେଇ ପାରିବେ। ତ ଏଠି ଆମ ପ୍ରେସରରେ ପଡ଼ିଗଲା। ତାପରେ ଏଠି ଦେଖନ୍ତୁ, ଟମାଟୋ ଆଉ ଜିରା, ମାନେ ଏଇଟା ଯେଉଁ ଛୁଙ୍କଟା ଦିଆହେବ ନା ଆମର, ତ ସେଥିପାଇଁ କି ସେଠି ଟମାଟୋ, ଲଙ୍କା ଆଉ ଜିରା। ଆଉ ଏଠି ଏଥିରେ ଆମ୍ବୁଲ ବି ପଡ଼େ, ହେଲେ ଆମର ଏଠି ଆମ୍ବୁଲ ଆଭେଲେବୁଲ୍ ନଥିଲା ଆଉ ସେଥିପାଇଁ ପକା ହେଇନି। ଏଠି ରସୁଣ ମଧ୍ୟ ପକା ହେଇଯାଇଛି। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଆପଣଙ୍କୁ ଯଦି ମୁଗ ଡାଲି ଭଲ ଲାଗେ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ତାକୁ ଭଲସେ ଟିକେ ଛୁଙ୍କ ଦେଇଦେବେ। ତାପରେ ଆମର ତା ଭିତରେ ମୁଗ ଡାଲିଟା ବି ରେଡ଼ି ହେଇଯିବ। ପାଖାପାଖି ତ ମୁଗ ଡାଲି ତ ଯେଉଁ 15-20 ମିନିଟ୍ ଭିତରେ ହେଇଯାଏ, ତ ସେଠି ହେଇ ତା ଭିତରେ ଏତିକି କଲା ଭିତରେ ସେ ଆରାମସେ ହେଇଯାଇଥିବ। ତ ଏଠି ଆମର ଛୁଙ୍କ ଦେବାଟା ହେଇଗଲାଣି ପାଖାପାଖି। ତ ଏଠି ଆମର ଯେହେତୁ ମୁଗ ଡାଲି ହେଇଗଲା, ତ ଆମେ ଏଥିରେ ମୁଗ ଡାଲି ତକ ମାନେ କାଢ଼ିଦେବା ଏଇ କଡ଼େଇରେ। ଆଉ ଛୁଙ୍କ ଯେହେତୁ ଦେଇଦେଲେ, ଆଉ ସେଇଟା ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଏଠି ମୋର ଗୋଟେ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା, ତ ସେଥିପାଇଁ ମାନେ ମୁଁ ଏଠି ଗୋଟେ ପେଣ୍ଟିଂ କରୁଛି। ଏଇଟା ପ୍ରୋଜେକ୍ଟ ତ ନୁହଁ, ମାନେ ମୁଁ ନିଜେ ଏଠି ବସିକି ଗୋଟେ ପେଣ୍ଟିଂ କରୁଥିଲି। ଆପଣ ଏଠି ଦେଖନ୍ତୁ, ମୁଁ ଏଇଟା କରୁଥିଲି। ଏଇ ପେଣ୍ଟିଂଟା କେମିତି ହେଇଛି, ମୋତେ କମେଣ୍ଟରେ କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ କମେଣ୍ଟରେ ମୋତେ ଡ୍ରଇଂ ଗୋଟେ ନାଁ କୁହନ୍ତୁ, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଏଇଟା କରେଇକି ଦେଖେଇବି। Bye bye.